ଯୀଶୁଙ୍କ ନାମରେ ବାପ୍ତିସ୍ମ ନେଲେ ନରକ ଯିବ। ୱାଓ, ଫାଣ୍ଟାଷ୍ଟିକ୍। ଖ୍ରୀଷ୍ଟରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଏହି ଭିଡ଼ିଓର ଉଦ୍ଦେଶ୍ୟ ହେଲା ଭ୍ରାନ୍ତ ଶିକ୍ଷାଠାରୁ କିପରି ଆମମାନେ ଦୂରେଇ ରହିବା ଏବଂ ପ୍ରକୃତିରେ ଭ୍ରାନ୍ତ ଶିକ୍ଷାକୁ କିପରି ସାମ୍ନା କରିପାରିବା, ଆଉ ସେହି ପ୍ରକାର ଦଳମାନଙ୍କୁ କିପରି ଆମମାନେ ଏକ୍ସପୋଜ୍ କରିପାରିବା, ଆଉ ସେହି ବିଷୟରେ ଏହି ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଏକ ଏପରି ଦଳକୁ ଏକ୍ସପୋଜ୍ କରିବା ଯାହାର ନାମ ହେଉଛି ଓନ୍ଲି ଜିଜସ୍, କେବଳ ଯୀଶୁ, ଯାହା ୱାନେସ୍ ନାମରେ ମଧ୍ୟ ପରିଚିତ। ଏହାକୁ ଆପୋଷ୍ଟୋଲିକ୍ ମୁଭମେଣ୍ଟ ମଧ୍ୟ କୁହାଯାଏ। ବାସ୍ତବରେ ଓନ୍ଲି ଜିଜସ୍ ଦଳର ମୂଳ ସିଦ୍ଧାନ୍ତ ହେଉଛି ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପ ଅଟେ। ତାଙ୍କ ଶିକ୍ଷାରୁ ଏହା ଜଣାପଡ଼େ ଯୀଶୁ ହିଁ ପିତା ଅଟନ୍ତି, ଯୀଶୁ ହିଁ ପବିତ୍ର ଆତ୍ମା ଅଟନ୍ତି, ଯାହା ବାଇବେଲର ସିଦ୍ଧାନ୍ତ ନୁହେଁ। ଏହି ସିଦ୍ଧାନ୍ତକୁ ମୋଡାଲିଜିମ୍ କୁହାଯାଏ। ମୋଡାଲିଜିମ୍ ଯୀଶୁଙ୍କର ଈଶ୍ୱରତ୍ୱକୁ ସ୍ୱୀକାର କରନ୍ତି, ମାତ୍ର ପିତା ଓ ପବିତ୍ର ଆତ୍ମା ଯେ ଈଶ୍ୱରଙ୍କର ଅଲଗା ବ୍ୟକ୍ତିତ୍ୱ ଏହା ଗ୍ରହଣ କରନ୍ତି ନାହିଁ। ମୋଡାଲିଜିମ୍ର ଶିକ୍ଷା ହେଲା ଯେ ସମୟ ସମୟରେ ଯୀଶୁ ହିଁ ପିତାର ରୋଲ୍ ନିଭେଇଛନ୍ତି ଏବଂ ଯୀଶୁ ହିଁ ପବିତ୍ର ଆତ୍ମାର ରୋଲ୍ ମଧ୍ୟ ତୁଲେଇଛନ୍ତି, ଯାହା ବାଇବେଲ ଏପରି ପ୍ରକାଶ କରେ ନାହିଁ। ଏମାନଙ୍କର ମୂର୍ଖାମି ଦେଖନ୍ତୁ, ଯୀଶୁକୁ ହିଁ ପିତା ବନେଇ ଦିଅନ୍ତି। ଯଦି ଯୀଶୁ ହିଁ ପିତା ଅଟନ୍ତି, ତାହେଲେ ଯୀଶୁ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ସେ କାହା ନିକଟରେ ପ୍ରାର୍ଥନା କରିଥିଲେ? ଏବଂ ଜହନ 17ରେ ଆମେ ଦେଖିବାକୁ ଯାଉ ଯେ ତାର ପ୍ରଥମ ପଦରେ ହିଁ ଯୀଶୁ ଏହି ସମସ୍ତ କଥା କହି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ସମୟ ଉପସ୍ଥିତ ହେଲାଣି, ତୁମ୍ଭର ପୁତ୍ରଙ୍କୁ ମହିମାନ୍ୱିତ କର, ଯେପରି ପୁତ୍ର ତୁମକୁ ମହିମାନ୍ୱିତ କରନ୍ତି। ମାଥିଉ ପୁସ୍ତକରେ ଆଉ ଏକ ଘଟଣା ଦେଖିବାକୁ ମିଳେ। ଯେତେବେଳେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଉଛନ୍ତି, ସେତେବେଳେ ଆଉ ପବିତ୍ର ଆତ୍ମା କପୋତ ରୂପରେ ତାଙ୍କ ଉପରକୁ ଅବତରଣ କରୁଅଛନ୍ତି ଏବଂ ପିତା ସ୍ୱର୍ଗରୁ ଏକ ବାଣୀ ମଧ୍ୟ ପ୍ରଦାନ କରୁଛନ୍ତି ଯେ ଆମ୍ଭର ପ୍ରିୟ ପୁତ୍ର, ଇହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖୁଛେ ପୃଥିବୀରେ ଯେ ସେ ପାଣିରେ ସେତେବେଳେ ଜହନଙ୍କ ସମ୍ମୁଖରେ ସେ ଠିଆ ହେଇଛନ୍ତି। ଏଠାରେ ତିନି ବ୍ୟକ୍ତିତ୍ୱକୁ ଦେଖିବାକୁ ପାଉଛୁ, କିନ୍ତୁ ଏମାନେ ବ୍ୟାଖ୍ୟା କରନ୍ତି ଯେ ଆତ୍ମା ହିଁ ସ୍ୱର୍ଗରୁ ବାଣୀ ପ୍ରଦାନ କରିଥିଲେ ବୋଲିକି। ଏମାନଙ୍କର ସାଧାରଣ ଜ୍ଞାନ ହିଁ ନାହିଁ ଯେ ବାଇବେଲ ଯାହା ସମ୍ପୂର୍ଣ୍ଣ ଭାବରେ ଏବଂ ଯାହା ସଠିକ୍ ଭାବରେ ପ୍ରକାଶ କରେ ତାହାକୁ ସେମାନେ କେବେ ହେଲେ ଗ୍ରହଣ କରନ୍ତି ନାହିଁ। ଓନ୍ଲି ଜିଜସ୍ ମାନଙ୍କର ଆଉ ଏକ ସିଦ୍ଧାନ୍ତ ହେଲା ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ହିଁ ପ୍ରକୃତ ବାପ୍ତିସ୍ମ। ଏମାନଙ୍କର ଲଜିକ୍ ଦେଖନ୍ତୁ, ଏମାନେ କହନ୍ତି କେଉଁଠି ଗୋଟେ ବୋଲି ଘଟଣା ହେଇଛି ଯେଉଁଠିକି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇଛନ୍ତି। ତ ଏମାନଙ୍କର ଏହି ଲଜିକ୍ ନେଇକି ଏମାନେ ଏତେ ଭ୍ରାନ୍ତରେ ପଡ଼ନ୍ତି ଯେ କେବଳ ପ୍ରେରିତ ପୁସ୍ତକର କେତେକ ପଦକୁ ନେଇକି ସେମାନେ ସିଦ୍ଧାନ୍ତ ବନେଇଛନ୍ତି। ଏବଂ ମାଥିଉ 28:18-20 ପଦରେ ଉଲ୍ଲେଖ ଥିବା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଯେଉଁ ପେଟେନ୍ ଦିଆହେଇଛି ତାହାକୁ କହନ୍ତି ଯେ ଏହା ବହୁ ଶତାବ୍ଦୀ ପରେ ମେନସନ୍ ହେଇଛି। ତ ଏମାନଙ୍କର ମୂର୍ଖପଣିଆ ତ ଦେଖନ୍ତୁ, ଏହି ସିଦ୍ଧାନ୍ତ ଉପରେ ଏମାନେ ଏତେ ଜୋର ଦିଅନ୍ତି ଯେ ଯୀଶୁଙ୍କ ନାମରେ ବାପ୍ତିସ୍ମ ନ ନେଲେ ସ୍ୱର୍ଗ ଯାଇପାରିବ ନାହିଁ ବୋଲି କହନ୍ତି। ପ୍ରେରିତ ପୁସ୍ତକର 2:38, 8:16, 19:5 ଏବଂ 22:16ରେ ଯେଉଁ ଏହି ପଦକୁ ଦେଖି ସେମାନେ କହନ୍ତି, ଦେଖ ବାଇବେଲରେ କେବଳ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଇଛନ୍ତି। ଏମାନଙ୍କର ଗୋଟିଏ ଦୋଷ ହେଲା, ଏମାନେ କେବଳ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେଉଁ ଜାଗାରେ ଲେଖା ହେଇଛି ଏବଂ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେଉଁ ଜାଗାରେ ବାପ୍ତିସ୍ମ ଦେଇଛି କେବଳ ସେହି ପଦକୁ ଗ୍ରହଣ କରିକି ସେମାନେ ସିଦ୍ଧାନ୍ତ ବନାନ୍ତି। ସମ୍ପୂର୍ଣ୍ଣ ବାଇବେଲକୁ କେବେ ହେଲେ ମଧ୍ୟ ଦେଖନ୍ତି ନାହିଁ ଏବଂ ଅଲଗା ପଦରେ କ'ଣ ସବୁ ଲେଖା ହେଇଛି ତାହା ମଧ୍ୟ ଦେଖନ୍ତି ନାହିଁ। ତ ଏହିଥିରୁ ଜଣାପଡ଼େ ଯେ ଏମାନେ କେତେ ଭ୍ରାନ୍ତ ବୋଲିକି। ଏମାନଙ୍କର ଯୁକ୍ତି ହେଲା, ପ୍ରେରିତମାନେ କ'ଣ ପାଗଳ ଥିଲେ ଯେ ଯୀଶୁଙ୍କ ନାମରେ ହିଁ ବାପ୍ତିସ୍ମ ଦେଉଥିଲେ? ଆଉ ଆମେ ଯଦି କହିବୁ କ'ଣ ଯୀଶୁଖ୍ରୀଷ୍ଟ କେବଳ ସେହି ଆଦେଶକୁ ପଢ଼ିବା ପାଇଁ ଦେଇଛନ୍ତି, ତାହା ପାଳନ କରିବା ପାଇଁ ନୁହେଁ, ତାହା କାମରେ ବ୍ୟବହାର କରିବା ପାଇଁ ନୁହେଁ,
ଓନ୍ଲିଏସ୍ ଗ୍ରୁପ୍ ମାନଙ୍କର ଆଉ ଏକ ଦୋଷ ହେଲା ସେମାନେ କେବେ ହେଲେ ପ୍ରସଙ୍ଗ ଅନୁସାରେ ସନ୍ଦର୍ଭ ଅନୁସାରେ ପଦକୁ ଅର୍ଥ କରନ୍ତି ନାହିଁ। ତା ପ୍ରତିବଦଳରେ ସେମାନେ କହନ୍ତି ଯେ ଆମମାନଙ୍କ ପାଖରେ ଆମେ ପ୍ରକାଶନ ପାଇଅଛୁ ଏବଂ ସେହି ପ୍ରକାଶନକୁ ସେମାନେ ଏକ ବାହାନା ଭାବରେ ଗ୍ରହଣ କରିକି ସେମାନେ ପ୍ରତ୍ୟେକ ପଦକୁ ବିକୃତ ଅର୍ଥ କରନ୍ତି, ଯାହାକି ବାଇବେଲ କେବେ ହେଲେ ସମର୍ଥନ କରେ ନାହିଁ। ଓନ୍ଲି ଜିଜସ୍ ଗ୍ରୁପ୍ ତ୍ରିଏକ ପରମେଶ୍ୱରକୁ ମାନନ୍ତି ନାହିଁ। ଏକ ଈଶ୍ୱର ତିନି ବ୍ୟକ୍ତିତ୍ୱ ଏହି ବିଷୟକୁ ସେମାନେ ଗ୍ରହଣ କରନ୍ତି ନାହିଁ ଏବଂ ଏହା ସେମାନେ କହନ୍ତି ଯେ ବାଇବେଲରେ କେଉଁ ଜାଗାରେ ଲେଖା ହେଇଛି, କେଉଁ ଜାଗାରେ ଗୋଟିଏ ଶବ୍ଦ ଅଛି ଯେଉଁଠିକି ଟ୍ରିନିଟି ତ୍ରିଏକ ପରମେଶ୍ୱର ଲେଖା ହେଇଛି ବୋଲିକି। ସବୁଠାରୁ ହାସ୍ୟାସ୍ପଦ ବିଷୟ ଏହା ଯେ ସେମାନେ ସମ୍ପୂର୍ଣ୍ଣ ବାଇବେଲ ଏ ବିଷୟରେ କ'ଣ ସିଦ୍ଧାନ୍ତ ଦିଏ ତାହା ସେମାନେ ଦେଖନ୍ତି ନାହିଁ। ସେମାନେ କେବଳ ମନର ସିଦ୍ଧାନ୍ତ ଅନୁସାରେ ସେମାନେ ଡକ୍ଟରିନ୍ ବନେଇଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବାଇବେଲ ଯେ ଈଶ୍ୱରଙ୍କ ଦ୍ୱାରା ଈଶ୍ୱରଙ୍କ ପ୍ରେରଣା ରଚିତ ସମ୍ପୂର୍ଣ୍ଣ ଅଥରିଟି ତାହା ଦିଅନ୍ତି ନାହିଁ। ମନର ସିଦ୍ଧାନ୍ତକୁ ପ୍ରକାଶନ ବନେଇ ଦିଅନ୍ତି। ଏମାନଙ୍କର ଆଉ ଏକ ସିଦ୍ଧାନ୍ତ ହେଲା ଯେ ବର୍ତ୍ତମାନ ସୁସମାଚାର ପ୍ରଚାର କରିବା ଆବଶ୍ୟକ ନୁହେଁ। ମାଥ୍ୟୁ 7:6 ପଦକୁ ନେଇକି କହନ୍ତି ଯେ ସୁସମାଚାର ବିଜାତି ଲୋକଙ୍କ ନିକଟରେ ପ୍ରଚାର କରିବା ଆବଶ୍ୟକ ନୁହେଁ। ସେହି ପଦରେ ଲେଖା ଅଛି ଯେ ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମ୍ଭମାନଙ୍କର ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେହିସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମ୍ଭମାନଙ୍କୁ ବିଦୀନ କରନ୍ତି। ଏହି ପଦକୁ ଏମାନେ ବିକୃତ ଅର୍ଥ କରିକି ସେମାନେ କହନ୍ତି କ'ଣ ନା ସୁସମାଚାର ପ୍ରଚାର କରିବା ଆବଶ୍ୟକ ନୁହେଁ। ଆଉ ଏହା ମଧ୍ୟ କହନ୍ତି ଯେ ଯାହାର ଉଦ୍ଧାର ଆବଶ୍ୟକ, ବଞ୍ଚିବାର ଆବଶ୍ୟକ, ସେ ଆମ୍ଭମାନଙ୍କ ପାଖକୁ ଆସିବ, ଆମ୍ଭେମାନେ ତା ପାଖକୁ ଯିବା ନାହିଁ। ଆଉ ଏମାନଙ୍କର ଆଉ ଏକ ମୂର୍ଖାମି ଦେଖନ୍ତୁ, ଏମାନେ ଘର ଘର ଯାଆନ୍ତି। ଯେଉଁ ବିଶ୍ୱାସୀମାନେ ପରିପକ୍ୱ ନୁହନ୍ତି, ଚଞ୍ଚଳମତି ଅଟନ୍ତି, ସେମାନଙ୍କ ଘରକୁ ଯାଇକି ସେମାନଙ୍କୁ କହନ୍ତି ଯୀଶୁଙ୍କ ନାମରେ ବାପ୍ତିସ୍ମ ନିଅ, ନଚେତ୍ ନର୍କ ଯିବ। ତ ସେମାନଙ୍କୁ ବାପ୍ତିସ୍ମର ନୂତନ ଶିକ୍ଷାକୁ ଆଧାର କରିକି ସେମାନେ ବାସ୍ତବ ସତ୍ୟ ସେମାନଙ୍କୁ ଜାଣିନାହାନ୍ତି ବୋଲି ସେମାନେ ତାଙ୍କ ପାଖରେ ସେହି କଥାକୁ ରଖନ୍ତି। ଯଦି ବାସ୍ତବରେ ଏମାନେ ସତ୍ୟତା ଜାଣିଥାନ୍ତେ ତାହେଲେ ବିଶ୍ୱାସୀ ଘରକୁ ନ ଯାଇ ଯେଉଁମାନେ ଯୀଶୁଙ୍କ ସୁସମାଚାର ଶୁଣି ନାହାନ୍ତି, ଯେଉଁ ଆତ୍ମା ଏବେ ନର୍କଗାମୀ, ସେଇମାନଙ୍କ ପାଖକୁ ଯାଇକି ସେମାନେ ଖ୍ରୀଷ୍ଟଙ୍କର ସେବା ମିଶନକୁ ଆଗେଇଥାନ୍ତି। ମାତ୍ର ଏମାନେ ତାର ଉଲ୍ଟା କାମ କରନ୍ତି। ମାଥ୍ୟୁ 7:15-16 ଲେଖାଯାଏ, ଭଣ୍ଡ ଭାବବାଦୀମାନଙ୍କଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଏହି ଦଳମାନଙ୍କ ଫଳ ହେଲା ଉଦ୍ଧାର ପାଇଥିବା ବିଶ୍ୱାସୀମାନଙ୍କୁ ପୁନର୍ବାର ଡୁବନ ଦେବା, ଖ୍ରୀଷ୍ଟଙ୍କର ପ୍ରକୃତ ଶିକ୍ଷାଠାରୁ ଏମାନଙ୍କୁ ଦୂରେଇ ନେବା। ଏମାନଙ୍କର କାମ ହେଲା ସେଇଆ। ସବୁଠାରୁ ଘୃଣାଜନକ ବିଷୟ ଏହା ଯେ ଏମାନଙ୍କୁ ଏପରି କର୍ମ କରିବାକୁ ଲାଜ ମଧ୍ୟ ଲାଗେ ନାହିଁ। ଯେତେବେଳେ ଏମାନଙ୍କୁ କହିବେ ଆପଣଙ୍କୁ ଶିକ୍ଷା ଯଦି ଏତେ ହିଁ ସଠିକ୍ ଅଟେ, ତାହେଲେ ଆପଣଙ୍କ ପାଖକୁ ଶିକ୍ଷା ଶୁଣିବା ପାଇଁ ଲୋକମାନେ ଯାଇଥାନ୍ତେ, ଆପଣମାନେ କାହିଁକି ଦ୍ୱାର ଦ୍ୱାର ବୁଲୁଛନ୍ତି ଆଉ ଆପଣଙ୍କ ମଣ୍ଡଳୀର ବୃଦ୍ଧି ନାହିଁ? ସେତେବେଳେ ସେମାନେ ମାଥ୍ୟୁ 22:14 ପଦକୁ ଉଲ୍ଲେଖ କରି କହିବେ ଆମ୍ଭେମାନେ ମନୋନୀତ ଲୋକ। ମାଥ୍ୟୁ 7:14 ପଦକୁ ଉଲ୍ଲେଖ କରି କହିବେ ସତ୍ୟର ସନ୍ଧାନ ପାଇବା ଲୋକେ ଅଳ୍ପ। ଆମମାନେ ସତ୍ୟରେ ଚାଲୁଅଛୁ, ସେଥିପାଇଁ ଆମମାନେ ଅଳ୍ପ ଅଛୁ। ଆମମାନଙ୍କର ବୃଦ୍ଧିର ଆବଶ୍ୟକତା ନାହିଁ। ଆମମାନେ ଆତ୍ମିକ ଲୋକ, ଆମମାନେ ଆତ୍ମାରେ ଚାଲୁଅଛୁ, ଆମମାନେ ପବିତ୍ର ଆତ୍ମାଙ୍କର ଗାଇଡ଼ରେ ଆମେ ଚାଲୁଛୁ। କିନ୍ତୁ ବାସ୍ତବରେ ଏମାନେ ପବିତ୍ର ଆତ୍ମାଙ୍କୁ କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ପବିତ୍ର ଆତ୍ମାଙ୍କର ପ୍ରଥମ କାମ ହିଁ ବାକ୍ୟର ସତ୍ୟତା ଜଣାଇବା, କିନ୍ତୁ ଏମାନେ ପବିତ୍ର ଆତ୍ମାକୁ କେବଳ ନାଁକୁ ମାତ୍ର ସେମାନେ ଗ୍ରହଣ କରିଥାନ୍ତି। କିନ୍ତୁ ବାସ୍ତବରେ ସେମାନେ ଯୀଶୁ ହିଁ କେବଳ ଯୀଶୁଙ୍କୁ ହିଁ ସେମାନେ ଧ୍ୟାନ ଦେଇଥାନ୍ତି। ଖ୍ରୀଷ୍ଟରେ ଥିବା ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଦଳର ଶିକ୍ଷାକୁ ସଠିକ୍ ଭାବରେ ଚିହ୍ନନ୍ତୁ। ଆଦ ମଣ୍ଡଳୀର ବିଶ୍ୱାସୀ ବେରିଆର ବିଶ୍ୱାସୀମାନଙ୍କ ପରି ହୁଅନ୍ତୁ। ପବିତ୍ର ଶାସ୍ତ୍ରକୁ ଧ୍ୟାନ ଦିଅନ୍ତୁ। ଯେଉଁ ଶିକ୍ଷା ଶୁଣୁଛନ୍ତି ତାହା ସଠିକ୍ କି ନାହିଁ ତାହା ପବିତ୍ର ଶାସ୍ତ୍ରରୁ ଟେଲି କରିବା ପାଇଁ ଶିଖନ୍ତୁ। ଏହିପରି ଏକ୍ସପୋଜ୍ ଭିଡ଼ିଓ ବନେଇବା ଜାରି ରହିବ। ଯଦି କିଛି ଶିକ୍ଷା ଆପଣମାନେ ଜାଣିପାରୁଛନ୍ତି ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏହି ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ
ଭୁଲନ୍ତୁ ନାହିଁ।